ବର୍ତ୍ତମାନ ବାଲାସନର ତୃତୀୟ ଭେରିଏସନ୍ କରିବା, ତୃତୀୟ ବିପରୀତ ଆସନ କରିବା। ଡାହାଣ ପଟ ହାତକୁ, ଡାହାଣ ହାତକୁ ଡାହାଣ ଏବଂ ଡାହାଣ ଗୋଡ଼କୁ ମୋଡ଼ିବା। ବାଁ ହାତକୁ ବାଁ ଜଙ୍ଘ ପାଖରେ ରଖିବା, ବାଁ ପଟ ମୁଣ୍ଡକୁ ତଳେ ରଖିବା ଏବଂ ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଧ୍ୟାନ ଦେବା ବାଁ ପଟ, ବାଁ ଗୋଡ଼, ଆଙ୍ଗୁଳି, ଗୋଇଁଠି, ଆଣ୍ଠୁ ପର୍ଯ୍ୟନ୍ତ, ଆଣ୍ଠୁଠୁ ଜଙ୍ଘ ପର୍ଯ୍ୟନ୍ତ, ଜଙ୍ଘରୁ କାନ୍ଧ ପର୍ଯ୍ୟନ୍ତ ବାଁ ହାତକୁ ବିଶ୍ରାମ ଛାଡ଼ିବା। ମୁଣ୍ଡକୁ ଜମି ଉପରେ ବିଶ୍ରାମ ଅବସ୍ଥାରେ ଛାଡ଼ିଦେବା। ଡାହାଣ ହାତ କାନ୍ଧରୁ କହୁଣି ପର୍ଯ୍ୟନ୍ତ, କହୁଣିରୁ ଆଙ୍ଗୁଳି ପର୍ଯ୍ୟନ୍ତ ଏବଂ ଶ୍ୱାସ ପ୍ରଶ୍ୱାସ ଦୀର୍ଘ ନେବା ଆଉ ଛାଡ଼ିବା। ଧୀରେ ଧୀରେ ହାତକୁ ଆଣ୍ଠୁ ଉପରକୁ ଆଣିବା। ବିଶ୍ରାମ ଅବସ୍ଥାରେ ରହିବା। କାନ୍ଧକୁ ଢିଲା ଛାଡ଼ିଦେବା, କାନ୍ଧକୁ ଢିଲା ଛାଡ଼ିଦେବା, ବିଶ୍ରାମ ଅବସ୍ଥାରେ ରହିବା। କାନ୍ଧକୁ ପୁରା ଢିଲା ଛାଡ଼ିଦେବା ଏବଂ ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ରିଲାକ୍ସ। ପୁଣି ବାଁ ପଟରେ କରିବା, ଅନ୍ୟ ପଟରେ ଶଶାଙ୍କାସନ ପୁଣି କରିବା। ଗୁଡ୍। ଆମେ ବାଁ ଗୋଡ଼କୁ ମୋଡ଼ିବା ଏବଂ ହାତକୁ ରଖିବା, ଡାହାଣ ହାତ ସିଧାରେ ରହିବ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ହାତର ବ୍ୟବଧାନ ଆମେ ଯେତେ ସମ୍ଭବ ରଖିବା ଏବଂ ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। କିଛି ସମୟ ଏମିତି ରହିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଧୀରେ ଧୀରେ ହାତକୁ ଆଣ୍ଠୁ ଉପରେ ରଖିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ପୁଣି ଆମେ ମକରାସନକୁ ଆସିଯିବା ଏବଂ ମକରାସନରେ ବିଶ୍ରାମ କରିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ। ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।